ଦିନକର ଘଟଣା। ଦିନେ ଏକ ଜଙ୍ଗଲରେ ଏକ କୁକୁଡ଼ା ଘୁରି ବୁଲୁଥିଲା। ସେ ତାର ସାଙ୍ଗ ଗୁଣ୍ଡୁଚି ପାଖକୁ ଯାଉଥିଲା। କୁକୁଡ଼ାଟି ଧୀରେ ଧୀରେ କରି ଗୁଣ୍ଡୁଚି ପାଖକୁ ଯାଉଥିଲା। ଗୁଣ୍ଡୁଚି ମଧ୍ୟ କୁକୁଡ଼ାକୁ ଅପେକ୍ଷା କରିଥିଲା। ଓହୋ, କାହିଁ ଗଲା ମୋର କୁକୁଡ଼ା ସାଙ୍ଗ, କେତେବେଳେ ସେ ଆସିବ କେଜାଣି। ତାପରେ କୁକୁଡ଼ା ଓ ଗୁଣ୍ଡୁଚି ଦୁଇ ଜଣ ଦେଖା ହେଲେ। ଗୁଣ୍ଡୁଚି କହିଲା, ଆରେ ସାଙ୍ଗ, ତୋର ଏତେ ଡେରି କାହିଁକି ହେଲା? ପ୍ରତିଦିନ ତ ତୁ ବହୁତ ଜଲ୍ଦି ଆସିଥାଉ। କୁକୁଡ଼ା କହିଲା, ମୁଁ ଆଉ କ'ଣ କରିବି ସାଙ୍ଗ, ମୋତେ ପ୍ରତିଦିନ ଲୁକି କରି ଆସିବାକୁ ପଡ଼ୁଛି। ଗୁଣ୍ଡୁଚି କହିଲା, କାହିଁକି ସାଙ୍ଗ ତୋତେ ଲୁଚି କରି ଆସିବାକୁ ପଡ଼ୁଛି? କୁକୁଡ଼ା କହିଲା, ମୋତେ ନା ଏକ ରାକ୍ଷସ ପ୍ରତିଦିନ ଖୋଜି ବୁଲୁଛି। ସେ ମୋର ପିଲାମାନଙ୍କୁ ଖାଇଦେଇଛି ଏବଂ ମୋତେ ଖାଇବ ବୋଲି ସେ ପ୍ରତିଦିନ ମୋ ବାଟରେ ବସି ଜଗିଥାଏ। ଗୁଣ୍ଡୁଚି କହିଲା, ଏତିକି କଥା ତ ତୁ ମୋତେ ଆଗରୁ କହିଲୁନି? ହଉ, ତୁ ଚିନ୍ତା କରନା ସାଙ୍ଗ, ମୁଁ ତ ସେ ରାକ୍ଷସକୁ ମାରିପାରିବିନି, କିନ୍ତୁ ମୋର ସିଂହ ସାଙ୍ଗ ତାକୁ ନିଶ୍ଚୟ ମାରିବ। ଏମିତି ଦୁଇଜଣ କଥା ହୋଇ ସିଂହ ପାଖକୁ ଗଲେ। ଦୁଇଜଣ ସିଂହ ପାଖକୁ ପହଞ୍ଚି କହିଲେ, ସିଂହ ଭାଇ, ସିଂହ ଭାଇ, ଆମକୁ ସାହାଯ୍ୟ କର, ମୋର କୁକୁଡ଼ା ସାଙ୍ଗକୁ ଗୋଟେ ରାକ୍ଷସ ପ୍ରତିଦିନ ଖାଇବ ବୋଲି ଖୋଜି ବୁଲୁଛି ଏବଂ ସେ ତାକୁ ଦୁଇଥର ଆକ୍ରମଣ ମଧ୍ୟ କରିସାରିଛି। ସିଂହ କହିଲା, ହଉ, ତୁମେ ଦୁଇଜଣ ଚିନ୍ତା କରନି, ଚାଲ ସେ ରାକ୍ଷସକୁ ଆଜି ମାରିବା। ଏମିତି କଥା କହି ସେଇ ତିନି ଜଣ ରାକ୍ଷସର ଗୁମ୍ଫା ପାଖକୁ ଗଲେ। ଗୁମ୍ଫା ପାଖକୁ ତିନି ଜଣ ପହଞ୍ଚିଲେ ଏବଂ କୁକୁଡ଼ା ଓ ଗୁଣ୍ଡୁଚି ଲୁଚି ଗଲେ। ସିଂହ କହିଲା, ବେ ରାକ୍ଷସ ବାହାର ବେ, ତୁ କୁଆଡ଼େ ଗଲୁ? ତୁ ଆଜି ମରିବୁ ମୋ ହାତରୁ। ରାକ୍ଷସ ସିଂହର କଥାକୁ ଶୁଣି ବାହାରକୁ ଆସିଲା। ରାକ୍ଷସ କହିଲା, ବେ ଇଏ ତ ସିଂହ, ଇଏ ଆମ ଗୁମ୍ଫାରେ କ'ଣ କରୁଛି? ସିଂହ କହିଲା, ବେ ତୁ କୁକୁର ମୁହାଁ ରାକ୍ଷସ, ମୋର କୁକୁଡ଼ା ସାଙ୍ଗକୁ କାହିଁକି ହଇରାଣ କରୁଛୁ ବେ? ତାପରେ ଗୁଣ୍ଡୁଚି ଆଉ କୁକୁଡ଼ା ରାକ୍ଷସର ସାମ୍ନାକୁ ଆସିଲେ। କୁକୁଡ଼ା କହିଲା, ସିଂହ ଭାଇ, ଏଇ ରାକ୍ଷସ ମୋର ପିଲାମାନଙ୍କୁ ମାରିଦେଇଛି। ସିଂହ କହିଲା, ବେ ରାକ୍ଷସ, ତୁ ମୋର କୁକୁଡ଼ା ସାଙ୍ଗର ପିଲାମାନଙ୍କୁ କାହିଁକି ମାରିଦେଲୁ? ଯଦି ମୁଁ ତୋର ପିଲାମାନଙ୍କୁ ମାରିଦେବି ତେବେ ତୋତେ କେମିତି ଲାଗିବ? ତାପରେ ରାକ୍ଷସ ତାର ଦୋଷକୁ ଜାଣିପାରି ନିଜକୁ ଧିକ୍କାର କଲା ଏବଂ କହିଲା, ମୋର ଭୁଲ ହୋଇଯାଇଛି, ମୁଁ କେବେ ବି କାହା ସାଙ୍ଗରେ ଏମିତି କରିବି ନାହିଁ। ସିଂହ କହିଲା, ଯଦି ମୁଁ ଶୁଣିବାକୁ ପାଏ ତୁ ଆଉ ଥରେ ହଇରାଣ କରୁଛୁ ତେବେ ମୁଁ ପୁଷ୍ପରାଜକୁ ଡାକି ଆଣିବି। ତା ଡାଇଲଗ୍ ଜାଣିଛୁ ତ, ଶାଳା ଝୁକାଇବା ନାହିଁ ଶାଳା। ରାକ୍ଷସକୁ ବୁଝେଇ ତିନି ଜଣ ଯାକ ନିଜେ ନିଜର ଘରକୁ ଚାଲିଗଲେ। ଖତମ୍, ବାଏ ବାଏ, ଟାଟା। ଏହି ଛୋଟିଆ ଗଳ୍ପ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ବିପଦ ସମୟରେ ଯିଏ ବନ୍ଧୁ ତୁମର ସାଙ୍ଗରେ ଠିଆ ହୋଇଥାଏ ବା ବିପଦ ସମୟରେ ତୁମକୁ ସାହାଯ୍ୟ କରିଥାଏ ସେ ହିଁ ତୁମର ପ୍ରକୃତ ବନ୍ଧୁ ଅଟେ।